କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ପଥରା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଗୋଟିଏ ରଣା ସାପ ଚିଠି ସାପକୁ ଗିଳିଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସେଠାରେ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପଥରା ଗ୍ରାମର ସଞ୍ଜୟ କୁମାର ରେଡ୍ଡୀଙ୍କ ଘର ବାରିପଟୁ ଏକ 5 ଫୁଟିଆ ରଣା ସାପ ଓ ଚିତି ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କୃଷ୍ଣଚନ୍ଦ୍ର ବେହେରା। ଆଜି ସକାଳେ ରେଡ୍ଡୀଙ୍କ ବାରିପଟ 5 ଫୁଟିଆ ରଣା ସାପ ଏକ ଚିତି ସାପକୁ ଗିଳିବା ଦେଖି ପଡ଼ୋଶୀ ଜଣାଇଥିଲେ। ଗିଳିବାକୁ ପ୍ରାୟ ଅଧଘଣ୍ଟା ସମୟ ଲାଗିଥିବା ବେଳେ ପଡ଼ୋଶୀ ଗ୍ରାମବାସୀ ଆସି ଦୁଇ ସାପକୁ ଗୋଟିଏ ବାଡ଼ି ରସିରେ ଘୋଡ଼ାଇ ତା ଉପରେ ପଥର ନଦିଦେଲେ। ସ୍ନେକ୍ ହେଲ୍ପଲାଇନ୍ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ପୋଲସରା ବନ ବିଭାଗକୁ ଜଣାଇବା ପରେ ପଥରା ନିକଟ ସାନ ଚଢ଼ିଆପଡ଼ାର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କୃଷ୍ଣଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ଉଭୟ ସାପଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଗୋଟିଏ ଥଳିରେ ଏବଂ ଗୋଟିଏ ବ୍ୟାଗ୍ରେ ପୁରାଇ ନେଇ ନିକଟସ୍ଥ ସିଦ୍ଧେଶ୍ୱର ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ କୃଷ୍ଣଚନ୍ଦ୍ର ବେହେରା ଏଭଳି ପ୍ରତ୍ୟେକ ସମୟରେ ସାପମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ନେଇ ନିକଟସ୍ଥ ଘନ ଜଙ୍ଗଲରେ ଛାଡ଼ିଥାନ୍ତି। କିନ୍ତୁ ଆଜି ରେଡ୍ଡୀଙ୍କ ବାରିପଟେ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଗୋଟିଏ ସାପ ଅନ୍ୟ ସାପକୁ ଗିଳୁଥିବା ନେଇ ଏବେ ସମସ୍ତଙ୍କ ମୋବାଇଲରେ ଏହି ଭିଡ଼ିଓ ଘୁରୁଥିବା ଦେଖିବାକୁ ମିଳିଛି। ଆଜି ଏଭଳି ଘଟଣାକୁ ଏ ବ୍ରହ୍ମାନନ୍ଦ ଆଚାରୀ, ଯିଏକି ପୋଲସରା ବନ ବିଭାଗକୁ ଜଣାଇବା ସହ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଜଣାଇ ସାପକୁ ଉଦ୍ଧାର କରିଥିବା ଜଣାପଡ଼ିଛି।